ଯଦି ଯମରାଜା ହେଇଥିବୁ ତାହେଲେ ମୋ ସ୍ୱାମୀକୁ ଏଇଠି ବଞ୍ଚେଇ ଦେଇକି ଯିବୁ। କେମିତି ବଞ୍ଚେଇବି ସୁନ୍ଦରୀ? ଯେମିତି ବଞ୍ଚେଇଥିଲୁ ସାବିତ୍ର ସ୍ୱାମୀ ସତ୍ୟବାନକୁ ସେମିତି ମୋ ସ୍ୱାମୀକୁ ବଞ୍ଚେଇବୁ। ଅବଶ୍ୟ ବଞ୍ଚେଇ ଦେଇପାରେ, କିନ୍ତୁ ତୁମକୁ ସାବିତ୍ରୀ ପରିବର୍ତ୍ତେ ଦିନକ ପାଇଁ ଦ୍ରୌପଦୀ ହେବାକୁ ପଡ଼ିବ। ମୁଁ ତ ରଙ୍ଗଲତା, ମୁଁ କାହିଁକି ଦ୍ରୌପଦୀ ହେବି? ତମେ ଦ୍ରୌପଦୀ ନହେଲେ ତମ ସ୍ୱାମୀ ବଞ୍ଚିବ ନାହିଁ। ତମର ଜଣେ ସ୍ୱାମୀ ଅଛି, ଆଉ ଚାରିଟା ସ୍ୱାମୀ ଦରକାର, ଆଉ ସେ ଚାରିଜଣ ହେଲେ ଏକ ନମ୍ବର ଚିତ୍ରଗୁପ୍ତ, ଦୁଇ ନମ୍ବରରେ ମୋର ଜଣେ ଦୂତ, ତିନି ନମ୍ବରରେ ଯମରାଜ ନିଜେ, ଚାରି ନମ୍ବରରେ ମୋ ବାହନ ମଇଁଷୀ। ଆମ ଚାରିଜଣଙ୍କ ସହିତ ତୋତେ ଚବିଶ ଘଣ୍ଟା ବିତେଇବା ପାଇଁ ପଡ଼ିବ, ନହେଲେ ତୋ ସ୍ୱାମୀ ବଞ୍ଚିବ ନାହିଁ। ଚାଲ ସୁନ୍ଦରୀ, ମୋ ମଇଁଷୀ ଆତୁରିଆ ହେଇ ତୁମ ଗେଟ୍ ପାଖରେ ଅପେକ୍ଷା କରିଛି। ରଖେ ତ ମଇଁଷୀ, ମୁଁ ମୋ ସ୍ୱାମୀକି ଛାଡ଼ି କୁଆଡ଼େ ବି ଯାଇପାରିବିନି। ତୁ ନଗଲେ ତୋ ସ୍ୱାମୀ ଆଉ ବଞ୍ଚିବ ନାହିଁ। ଏଇ ତୋ ସ୍ୱାମୀକୁ ମୁଁ ଆୟୁଷ ଦେଇଦେଲି। ତୋ ସ୍ୱାମୀ ବର୍ତ୍ତମାନ ପାୱାର ପ୍ଲସ୍ ନେଲା, ଆଉ ଚବିଶ ଘଣ୍ଟା ପରେ ଉଠିବ। ତୁ ଯଦି ଆମ ସହିତ ଚବିଶ ଘଣ୍ଟା ନ ବିତାଉ, ପାୱାର ପ୍ଲସ୍ କାଢ଼ି ନେବି, ପୁଣି ତୋ ସ୍ୱାମୀ କାଠ ହେଇଯିବ। ଆସ ସୁନ୍ଦରୀ, ମୋ ମଇଁଷି ଅପେକ୍ଷା କରିଛି, ଆସ। ମହାପାପୀ ରସିକ ନାଗର ଆୟୁଷ ନଥିଲା, ସେ ବଞ୍ଚିଲା କେମିତି? ମୁଁ ନିଜେ ତା ପାଞ୍ଜି ଦେଖିକି ଆସିଥିଲି। ତା ନାଁରେ 43ଟା ରେପ କେସ୍, 37ଟା ମର୍ଡର କେସ୍ ଥିଲା। ତାକୁ ବଞ୍ଚେଇଲା କିଏ? ଚିତ୍ରଗୁପ୍ତ, ମୋ ସମ୍ମୁଖରେ ପଡ଼ିଲେ ମୁଁ ତୁମକୁ ସୁଟ୍ କରିବି। କିଏ ବଞ୍ଚେଇଲା ମହାପାପୀ ରସିକ? ଚିତ୍ରଗୁପ୍ତ, କାହିଁକି ଶୁଣୁନ ଜବାବ? ଦେଖ ଦେଖ ରଙ୍ଗଲତା, ଯମରାଜା କେମିତି ଆଣ୍ଠେଇଲେଣି। ଯମରାଜା, ତମ ବାହନ ମଇଁଷୀ ବାହାରେ ଥାଉ, ମୁଁ ତମ ପିଠି ଉପରେ ବସୁଛି। ଯମରାଜା, ତମେ ତମ ଯମପୁରକୁ ମୋତେ ନେଇଚାଲ। ଯମରାଜା, ଯମରାଜାଙ୍କର ମୁଣ୍ଡ ଖରାପ ହେଇଗଲା, ଆୟୁଷ ନଥାଇ ମହାପାପୀ ବଞ୍ଚିଲା କେମିତି? ଚିତ୍ରଗୁପ୍ତ, ଆସ ସମ୍ମୁଖକୁ। ଚରଣିଆ ଚରଣିଆ, ତୁ ଶଳା ଯମରାଜା ନା ରାବଣ ଭାଇ କୁମ୍ଭକର୍ଣ୍ଣରେ? ଆଉ ତେଲ ମାର ନାରେ ଚରଣିଆ, ଚିତ୍ରାଳୟରୁ ଡ୍ରେସ୍ ଭଡ଼ାରେ ଆଣି ନିଜକୁ ଯମରାଜା ବୋଲି ପରିଚୟ ଦେଉଛୁ? ଆଉ ତୁ ସେଦିନ କୁଆଡ଼େ ଚିତ୍ରାଳୟରୁ ଶିବ ପୋଷାକ ଆଣି ମୁଁ 11 ଲକ୍ଷ ଟଙ୍କା ନେଇଯାଏ ନାଇଁ ଶଳା? ମୁଁ ତାକୁ ସବୁ ପୁଣ୍ୟ କାମରେ ଲଗେଇଛି। କୋଉ ପୁଣ୍ୟ କାମରେ ଲଗେଇଛୁ? ତାକୁ ନେଇକି ଆମେ ଦୁଇ ଜଣ ଯାକ ବାହା ହେଇଛୁ। ମୋ ଟଙ୍କାରେ ବାହା ହେଇଛୁ ମାନେ ହନିମୁନ୍ ମୁଁ କରିବି। ହନିମୁନ୍ କର ନା ରେ,
ତୁ ଶଳା ମତେ ଖାଦ୍ୟରେ ବିଷ ଦେଇଥିଲୁ ନା? ହଁ, ମାରିବା ପାଇଁ ଦେଇଥିଲି। ମୁଁ କ'ଣ ଖାଇଥିଲି ନା କ'ଣ? ହଁ, ସବୁ ଫିଙ୍ଗି ଦେଇଥିଲି। ମିଛରେ ମରିବାର ଅଭିନୟ କରୁଥିଲି। ମିଛରେ ଅଭିନୟ କରୁଥିଲି, ଏବେ ସତୁ ସତ କିଳା। କେମିତି ବଞ୍ଚେଇବି ସୁନ୍ଦରୀ? ଯେମିତି ବଞ୍ଚେଇଥିଲୁ ସାବିତ୍ର ସ୍ୱାମୀ ସତ୍ୟବାନକୁ, ସେମିତି ମୋ ସ୍ୱାମୀକି ବଞ୍ଚେଇବ। ଅବଶ୍ୟ ବଞ୍ଚେଇ ଦେଇପାରେ, କିନ୍ତୁ ତୁମକୁ ସାବିତ୍ରୀ ପରିବର୍ତ୍ତେ ଦିନକ ପାଇଁ ଦ୍ରୌପଦୀ ହବାକୁ ପଡ଼ିବ। ମୁଁ ତ ରଙ୍ଗଲତା, ମୁଁ କାହିଁକି ଦ୍ରୌପଦୀ ହେବି? ତମେ ଦ୍ରୌପଦୀ ନହେଲେ ତମ ସ୍ୱାମୀ ବଞ୍ଚିବ ନାହିଁ। ତମର ଜଣେ ସ୍ୱାମୀ ଅଛି, ଆଉ ଚାରିଟା ସ୍ୱାମୀ ଦରକାର। ଆଉ ସେ ଚାରିଜଣ ହେଲେ ଏକ ନମ୍ବର ଚିତ୍ରଗୁପ୍ତ, ଦୁଇ ନମ୍ବରରେ ମୋର ଜଣେ ଦୂତ, ତିନି ନମ୍ବରରେ ଯମରାଜ ନିଜେ, ଚାରି ନମ୍ବରରେ ମୋ ବାହନ ମଇଁଷୀ। ଆମ ଚାରି ଜଣଙ୍କ ସହିତ ତୋତେ ଚବିଶ ଘଣ୍ଟା ବିତେଇବା ପାଇଁ ପଡ଼ିବ, ନହେଲେ ତୋ ସ୍ୱାମୀ ବଞ୍ଚିବ ନାହିଁ। ଚାଲ ସୁନ୍ଦରୀ, ମୋ ମଇଁଷୀ ଆତୁରିଆ ହେଇ ତୁମ ଗେଟ୍ ପାଖରେ ଅପେକ୍ଷା କରିଛି। ମୁଁ ମୋ ସ୍ୱାମୀକି ଛାଡ଼ି କୁଆଡ଼େ ବି ଯାଇପାରିବିନି। ତୁ ନଗଲେ ତୋ ସ୍ୱାମୀ ଆଉ ବଞ୍ଚିବ ନାହିଁ। ଏଇ ତୋ ସ୍ୱାମୀକୁ ମୁଁ ଆୟୁଷ ଦେଇଦେଲି। ତୋ ସ୍ୱାମୀ ବର୍ତ୍ତମାନ ପାୱାର ପ୍ଲସ ନେଲା, ଆଉ ଚବିଶ ଘଣ୍ଟା ପରେ ଉଠିବ। ତୁ ଯଦି ଆମ ସହିତ ଚବିଶ ଘଣ୍ଟା ନ ବିତାଉ, ପାୱାର ପ୍ଲସ୍ କାଢ଼ି ନେବି, ପୁଣି ତୋ ସ୍ୱାମୀ କାଠ ହେଇଯିବ। ଆସ ସୁନ୍ଦରୀ, ମୋ ମଇଁଷି ଅପେକ୍ଷା କରିଛି, ଆସ। ମହାପାପୀ ରସିକ ନାଗର ଆୟୁଷ ନଥିଲା, ସେ ବଞ୍ଚିଲା କେମିତି? ମୁଁ ନିଜେ ତା ପାଞ୍ଜି ଦେଖିକି ଆସିଥିଲି। ତା ନାଁରେ 43 ରେପ୍ କେସ୍, 37 ମର୍ଡର୍ କେସ୍ ଥିଲା। ତାକୁ ବଞ୍ଚେଇଲା କିଏ? ଚିତ୍ରଗୁପ୍ତ, ମୋ ସମ୍ମୁଖରେ ପଡ଼ିଲେ ମୁଁ ତୁମକୁ ସୁଟ୍ କରିବି। କିଏ ବଞ୍ଚେଇଲା ମହାପାପୀ ରସିକ? ଚିତ୍ରଗୁପ୍ତ, କାହିଁକି ଶୁଣୁନ ଜବାବ? ଦେଖ ଦେଖ ରଙ୍ଗଲତା, ଯମରାଜ କେମିତି ଆଣ୍ଠେଇଲେଣି। ଯମରାଜା, ତମ ବାହନ ମଇଁଷୀ ବାହାରେ ଥାଉ, ମୁଁ ତମ ପିଠି ଉପରେ ବସୁଛି। ଯମରାଜା, ତମେ ତମ ଯମପୁରକୁ ମୋତେ ନେଇଚାଲ। ଯମରାଜା, ଯମରାଜାଙ୍କର ମୁଣ୍ଡ ଖରାପ ହେଇଗଲା, ଆୟୁଷ ନଥାଇ ମହାପାପୀ ବଞ୍ଚିଲା କେମିତି? ଚିତ୍ରଗୁପ୍ତ, ଆସ ସମ୍ମୁଖକୁ। ଚରଣିଆ, ଚରଣିଆ, ତୁ ଶଳା ଯମରାଜା ନା ରାବଣ ଭାଇ କୁମ୍ଭକର୍ଣ୍ଣରେ? ଆଉ ତେଲ ମାର ନାରେ ଚରଣିଆ, ଚିତ୍ରାଳୟରୁ ଡ୍ରେସ୍ ଭଡ଼ାରେ ଆଣି ନିଜକୁ ଯମରାଜା ବୋଲି ପରିଚୟ ଦେଉଛୁ? ଆଉ ତୁ ସେଦିନ କୁଆଡ଼େ ଚିତ୍ରାଳୟରୁ ଶିବ ପୋଷାକ ଆଣି ମୁଁ 11 ଲକ୍ଷ ଟଙ୍କା ନେଇଯାଇ ନାହିଁ ଶଳା? ମୁଁ ତାକୁ ସବୁ ପୁଣ୍ୟ କାମରେ ଲଗେଇଛି। କେଉଁ ପୁଣ୍ୟ କାମରେ ଲଗେଇଛୁ? ତାକୁ ନେଇକି ଆମେ 2 ଜଣ ଯାକ ବାହା ହେଇଛୁ। ହାଏ,
ମୋ ଟଙ୍କାରେ ବା ହେଇଛୁ ଭାଇ, ମୋ ଟଙ୍କାରେ ବା ହେଇଛୁ ମାନେ ହନିମୁନ୍ ମୁଁ କରିବି। ହନିମୁନ୍ କର ନା ରେ, ତୁ ଶଳା ମତେ ଖାଦ୍ୟରେ ବିଷ ଦେଇଥିଲୁ ନା? ହଁ, ମାରିବା ପାଇଁ ଦେଇଥିଲି। ମୁଁ କ'ଣ ଖାଇଥିଲି ନା କ'ଣ? ହଁ, ସବୁ ଫିଙ୍ଗି ଦେଇଥିଲି। ହେ, ମିଛରେ ମରିଆର ଅଭିନୟ କରୁଥିଲି। ହେ, ମିଛରେ ଅଭିନୟ କରୁଥିଲି, ଏବେ ସତୁ ସତ କିଳା ତୋତେ ମୁଁ ଆଜି।